ମଣ୍ଡିରୁ ଉଠୁନି ଧାନ, ବଢ଼ୁଛି ଚାଷୀ ସମସ୍ୟା। ଅଯୋଗ୍ୟ ଧାନ ବିକୁଥିବା ବେଳେ ବଞ୍ଚିତ ହେଉଛି ପ୍ରକୃତ ଚାଷୀ। ଟୋକନ ମିଳିଥିଲେ ବି ମିଲର ଧାନ ନେଉନଥିବା ଅଭିଯୋଗ। ରାଜ୍ୟ ତମାମ ସମାନ ଚିତ୍ର। ମାର୍ଚ୍ଚ ମାସ ଶେଷ ହେବାକୁ ବସିଲାଣି ସରୁନି ମଣ୍ଡି ସମସ୍ୟା। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ବିଧାନସଭାରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି ସମସ୍ତ ଚାଷୀଙ୍କ ଧାନ କିଣାଯିବ, ହେଲେ ଟୋକନ ଟାର୍ଗେଟର ଆଳ ଦେଖାଇ ମିଲର ଧାନ କିଣୁନଥିବା ବେଳେ ଚିନ୍ତାରେ ଚାଷୀ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବରଣ୍ଡୁଆ ସେବା ସମବାୟ ସମିତିର ଦୃଶ୍ୟ। ଦୀର୍ଘ ଦିନ ହେଲା ଏଠାରେ ଧାନ ପଡ଼ି ରହିଥିବା ବେଳେ ଚାଷୀଙ୍କ ସହ ମୁଲଚାଲ କରୁଛନ୍ତି ଦଲାଲ। କିଏ ଟୋକନ ପାଇ ଧାନ ବିକ୍ରି କରିପାରୁନାହିଁ ତ ଆଉ କିଏ ଟୋକନ ପାଇଁ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ସମସ୍ତଙ୍କୁ ସେହି ଗୋଟିଏ କଥା, ଟାର୍ଗେଟ ଆସିଲେ ଧାନ କିଣାଯିବ, ଅପେକ୍ଷା କର। କେବଳ ବରଣ୍ଡୁଆ ସେବା ସମବାୟ ସମିତି ନୁହେଁ, ବାସୁଦେବପୁର ବ୍ଲକରେ ଥିବା 22ଟି ସମବାୟ ସମିତିରେ ଏମିତି ସମସ୍ୟା ଲାଗି ରହିଛି। ଫଳରେ ଋଣ ଶୁଝିବାକୁ ବାଧ୍ୟ ହୋଇ ଚାଷୀ ଅଭାବୀ ମୂଲ୍ୟରେ ଦଲାଲକୁ ଧାନ ବିକ୍ରି କରୁଥିବା କହିଛନ୍ତି। ଜାନୁଆରୀ 26 ତାରିଖରେ ଟୋକନ ଥିଲା ଧାନ ପାଇଁ, ଆମର ଜାନୁଆରୀ 26 ପୂର୍ବରୁ ଧାନ ଆଣିକି ପକେଇଲୁଣି, ଏପର୍ଯ୍ୟନ୍ତ ଖାଲି କହୁଛନ୍ତି ଟାର୍ଗେଟ ନାହିଁ, ଟାର୍ଗେଟ ନାହିଁ, ଏକ ଧାନ ପର୍ଯ୍ୟନ୍ତ ଉଠୁ ନାହିଁ। ଆଉ ଆଜି ହେଲା ତ ମାର୍ଚ୍ଚ ମାସ ତ ହେଲାଣି, ଆଜି 18 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆମର ଧାନ ଉଠୁ ନାହିଁ। ଧାନ ସବୁ ଗଜା ହେଇକି ନଷ୍ଟ ହେଇକି ସେ ହେଲାଣି, ଛେଣ୍ଡ ଖାଇକି ବି ନଷ୍ଟ ହେଲାଣି ବହୁତ ଗୁଡ଼େ। ସୋସାଇଟି ସେକ୍ରେଟେରୀ କହୁଛନ୍ତି କ'ଣ ଆମର ଏପର୍ଯ୍ୟନ୍ତ ଟାର୍ଗେଟ ଆସିନି, ଟାର୍ଗେଟ ଆସି ହେବ ନହେଲେ ନାହିଁ। ଟାର୍ଗେଟ ତ ଆସୁନି, ସରକାର ତ ଟାର୍ଗେଟ ଦେଉନାହାନ୍ତି, ସେକ୍ରେଟେରୀଙ୍କର ଭୂମିକା ଏଠି କିଛି ନାହିଁ। ଧାନ ମଧ୍ୟ ମୁଠେ ଉଠିପାରୁନାହିଁ, ଲୋକଙ୍କର ଧାନ ପଡ଼ି ଏଠି ଗଜା ହେଇତେ ବସିଲାଣି, ଲୋକ ତ ଏଠି ଧାନ ଦେଇପାରୁନି, ଆସିକି ଏଠି ରାସ୍ତାରେ କଲେ କ'ଣ ଲାଭ ହେବ କ'ଣ? ସରକାର ତ ଧାନ ମୁଠେ କିଣୁନାହାନ୍ତି, ତା ପଇସା ପାଇଁ ସାର ଦୋକାନ ମଧ୍ୟ ସାର ପଇସା ପାଇସାରିନି, କିନ୍ତୁ ଲୋକ ଏଠି ଧାନ ବିକିକି ପଇସା ପାଉନାହିଁ, ବିକିବା ପାଇଁ ତ ସୁଯୋଗ ପାଉନି, ଧାନ ତ ପଇସା ପାଇବା ଦୂରର୍ଥ। ଆମର 28 କ୍ୱିଣ୍ଟାଲ ଟାର୍ଗେଟ ଆସିଥିଲା, ଆମେ 17 କ୍ୱିଣ୍ଟାଲ ଧାନ ପକେଇଛୁ ଛୋଟ ଚାଷୀ, କିନ୍ତୁ ଧାନ ଡେନ୍ ଧାର କରି ଧାନ ଚାଷ କରୁଥିଲୁ, ଏପର୍ଯ୍ୟନ୍ତ ଆମକୁ ଟାର୍ଗେଟ ଆସୁନି କି ଆମ ପଇସା ବି ଦେଉନାହାନ୍ତି କି ମଣ୍ଡିରୁ ଧାନ ବି ଯାଉନି। ଅସୁବିଧା ହେଉଛି, ଆମେ ଲୋନ୍ କରିକି ସୋସାଇଟିରୁ ଲୋନ୍ କରୁଛୁ, ଲୋନ୍ କରିକି ଚାଷ କରୁଛୁ, ଚାଷ କରି ଲୋନ୍ ଶୁଝିବୁ କ'ଣ? ଆମେ ତ ଧାନ ଯାଇପାରୁନି, ଆମେ ଲୋନ୍ ଶୁଝିବୁ କିନ୍ତୁ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ବଦପାଳ ସେବା ସମବାୟ ସମିତିରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସମବାୟ ସମିତିରୁ ଏହି ଅଞ୍ଚଳର ଚାଷୀମାନେ ଋଣ ନେଇ ଚାଷ କରିଥିଲେ, ଅମଳ ପରେ ସରକାରଙ୍କ ପକ୍ଷରୁ ଧାନ କିଣିବାକୁ ସେମାନଙ୍କୁ ଟୋକନ ମଧ୍ୟ ମିଳିଥିଲା, ହେଲେ ଧାନ ଦେବା ପାଇଁ ଗଲାବେଳକୁ ସମବାୟ ସମିତିର ସମ୍ପାଦକ ଟାର୍ଗେଟ ନଥିବା କହି ସେମାନଙ୍କୁ ଫେରାଇ ଦେଇଛନ୍ତି। ଏନେଇ ବହୁବାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଅଭିଯୋଗ କରୁଥିଲେ ମଧ୍ୟ ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 1406 ଜଣ ଅନ୍ଲାଇନ୍ କରିଥିଲେ, 2ଟା ପଞ୍ଚାୟତ SSG କଟିଗଲା, ଆଉ ଆମକୁ ଟାର୍ଗେଟ ମିଳିଛି 32,317 କ୍ୱିଣ୍ଟାଲ ଏବଂ ଧାନ କିଣିଛୁ ଆମେ 32,030 କ୍ୱିଣ୍ଟାଲ 1 KG ହେଲା, ଆଉ 253 କ୍ୱିଣ୍ଟାଲ ଟାର୍ଗେଟ ଆପଣଙ୍କର ଆଶୀର୍ବାଦ ରାଇସ୍ ମିଲ୍ରେ ଅଛି। ମୁଁ ତାକୁ କାଲି ଫୋନ୍ କରିଥିଲି, ସେ ଯଦି ଆଜି ଆସେ ମଣ୍ଡିରୁ ଧାନ ଉଠେଇବ। ଧାନ ଆପଣଙ୍କର ଆଗରୁ ଟାର୍ଗେଟ ନଥିଲା ମଝିରେ, ତ କିଛି ଚାଷୀଙ୍କର ଟୋକନ ଡିଲିଟ ହେଇଗଲା, ତା ଆଗରୁ ସ୍ମୁଥଲି ଚାଲିଥିଲା, କିଛି ଟୋକନ ଡିଲିଟ ହେଇଗଲା ପରେ ତ ଚାଷୀଙ୍କର ଧାନ ରହିଛି, ଟୋକନ ନାହିଁ। ସେ କଥା ସାର୍ କେମିତି କହିପାରିବୁ? ଆମ ପାଖରେ ବର୍ତ୍ତମାନ ଯୋଉ 61 ଜଣଙ୍କର ଟୋକନ ଶୋ କରୁଛି, ସେ ଯୋଉମାନଙ୍କର ଧାନ ଅଛି ସେମାନେ ଉଠାଉଛନ୍ତି। ଆଉ ତେବେ ରାଜ୍ୟବ୍ୟାପୀ ଲାଗି ରହିଥିବା ମଣ୍ଡି ସମସ୍ୟାର କେବେ ଅନ୍ତ ହେବ, କେବେ ମଣ୍ଡିରୁ ଚାଷୀର ଧାନ ଉଠିବ, ତାକୁ ହିଁ ଅପେକ୍ଷା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।